हाय गुड मॉर्निंग कौन करछन्ती समस्ते। देखନ୍ତୁ ମୁଁ ଆଜି ସକାଳୁ ବଢ଼ି ପକେଇଛି। ଏବେ ଶୀତ ଦିନ ଚାଲିଛି ନା, ଏବେ ସମସ୍ତେ ବଢ଼ି ପକଉଥିବେ। ଗାଁ ଗଣ୍ଡାରେ ଶୀତ ଦିନ ଆସିଲା ମାନେ ପ୍ରଥମାଷ୍ଟମୀ ଗଲା ପରେ ସମସ୍ତେ ବଢ଼ି ପକାନ୍ତି। କାହିଁକିନା ପାଣି କଖାରୁ ଯେତେବେଳେ ମିଳେ ବିରି ରଖିକି ସମସ୍ତେ ବଢ଼ି ପକାନ୍ତି। ଗୋଟେ କଥା ହେଉଛି, ଆମେ ଓଡ଼ିଆ, ଆମ କଲଚର୍ ଭାରି ବଢ଼ିଆ। ଆମେ ପ୍ରତ୍ୟେକ ସିଜନ୍କୁ ଆମେ ତା'ର ସଦୁପଯୋଗ କରିବା ଆମେ ଜାଣିଛନ୍ତି। ପ୍ରତ୍ୟେକ ସିଜନ୍ ଆସିଲେ ସବୁ ପର୍ବପର୍ବାଣି ସବୁ ପାଣିପାଗରେ ଆମେ ତାକୁ କେମିତି ତାକୁ ଆମେ ଠିକ୍ ଭାବରେ ସଦୁପଯୋଗ କରିବା, ସେଇଟା ଆମ ଓଡ଼ିଆମାନଙ୍କୁ ବେଶ ଭଲ ଭାବରେ ଜଣା। ଏଇ ଯେମିତି ଦେଖୁନାହାନ୍ତି, ଏଇ ଟାଇମ୍ରେ କୁହନ୍ତି ଶୀତ ଦିନ ଖରାରେ ଭଲ ବଢ଼ି ହୁଏ ବୋଲି। ଏଇ ଟାଇମ୍ରେ ସମସ୍ତେ ବର୍ଷ ସାରା ଖାଇବା ପାଇଁ ବଢ଼ି କରିକି ରଖିଦିଅନ୍ତି। ସେମିତି ଖରାଦିନ ଆସିଲେ ଆମ୍ବ ଟାଇମ୍ରେ ଆମ୍ବୁଲ ସେମିତି ଶୁଖେଇକି ରଖିଦିଅନ୍ତି, ବର୍ଷ ସାରା ତାକୁ ସେମିତି ଟିକେ ଟିକେ କରି ଚଳାନ୍ତି। ମୋତେ ଝିଅ ଟିକେ ହଇରାଣ କରୁଥିଲା ମଝିରେ ମଝିରେ, ମୁଁ ଉଠିକି ପଳେଇ ଯାଉଥିଲି। ଟିକେ ବଦମାସି କରୁଛି, ଖରା ହେଇ ଦେଖୁନାହାନ୍ତି ଛାଇ କରୁଛି, ମୁଁ ବଢ଼ି ପାରୁଛି ସେ ଛାଇ କରୁଛି। ଏଇ ପରିପ୍ରେକ୍ଷୀରେ ମୋର ବଢ଼ି ପରା ବି ସରିଗଲାଣି। ଚାଲନ୍ତୁ ଯିବା।